ଆପଣମାନେ ଯଦି ବିରିୟାନୀ ଲଭର୍, ତ ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ପ୍ରଥମେ କଡ଼େଇରେ କିଛି ଅଏଲ୍ ଦେଇ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରି ନିଅନ୍ତୁ। ତାପରେ ସେଥିରେ କିଛି କଟା ପିଆଜ ଦେଇ ପିଆଜ ବ୍ରାଉନ୍ ହେଇଯିବା ପରେ ସେଥିରେ ଅଦା ରସୁଣ ପେଷ୍ଟ, ଟମାଟର ଆଣ୍ଡ କିଛି ବେସିକ୍ ମସଲା ଆଡ଼୍ କରି ନିଅନ୍ତୁ। ମସଲା ଟିକେ କଷି ହେଇଯିବା ପରେ ସେଥିରେ କିଛି ଦହି ଆଡ଼୍ କରି ନିଅନ୍ତୁ। ଦହି ଭଲ ଭାବରେ ଦହି ଆଉ ମସଲାକୁ କଷିଦେବା ପରେ ସେଥିରେ ଚିକେନ୍ ଆଡ଼୍ କରି ନିଅନ୍ତୁ। ଚିକେନ୍ ସିଝିଯିବା ପରେ ସେଥିରେ ଲୁଣ ଆଣ୍ଡ ପାଣି ଆଡ଼୍ କରନ୍ତୁ। ମୁଁ ପଛରେ ଲୁଣ ଏଥିପାଇଁ ଆଡ଼୍ କଲି, କାହିଁକିନା କଲର୍ ଭଲ ଆସେ। ତାପରେ ସେଥିରେ କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ଆଡ଼୍ କରି ନିଅନ୍ତୁ। ଟିକେ ସମୟ କଷି ହେଇଯିବା ପରେ ଅଏଲ୍ ସେପାରେଟ୍ କରି ନିଅନ୍ତୁ, କାହିଁକିନା ଅଏଲ୍ର ୟୁଜ୍ ମୁଁ ପଛରେ ଆପଣଙ୍କୁ କହିବି। ତ ଏଥିରେ ରାଇସ୍ ବନେଇବା ପାଇଁ ମୁଁ ପୂର୍ବରୁ ଗୋଟେ ଘଣ୍ଟା ରାଇସ୍କୁ ଭିଗେଇକି ରଖିଦେଇଥିଲି, କାହିଁକିନା ରାଇସ୍ ଭଲ ଭାବରେ ଗୋଟା ଗୋଟା ହେଇକି ରହିବ। ତ ରାଇସ୍ ମୁଁ ଏଠି 70% କୁକ୍ କରିଛି। 70% କୁକ୍ ହେଲେ ବାକି ତକ ମୁଁ ଦମ୍ ଦେବା ପରେ ସିଝିଯିବ। ତ ପ୍ରଥମେ ମୁଁ ରାଇସ୍ ଦେଇ ଦେଇଥିଲି, ତାପରେ ସେ କଷିକି ରଖିଥିବା ଚିକେନ୍ ଆଡ଼୍ କରିନେଇଥିଲି, ତାପରେ ପୁଣି ଉପରେ ଆଉ ଗୋଟେ ଲେୟାର ରାଇସ୍ ଦେଇ ଦେଇଥିଲି, ତାପରେ ଅଲଗା କରି ରଖିଥିବା ଅଏଲ୍କୁ ଦେଇ ଦେଇଥିଲି, ଧନିଆ ପତ୍ର, ପୋଦିନା ପତ୍ର, କିଛି ଫୁଡ଼୍ କଲର୍ ଆଡ଼୍ କରିଥିଲି। ରେଡ଼ି ହେଇଗଲା ଆମ ବିରିୟାନୀ।